ମା ସିଏ ପିଲାଙ୍କୁ ଅନ୍ଧକାରରୁ ଆଲୋକକୁ ବାଟ କଢ଼ାଏ। ପିଲା ଭୁଲ ରାସ୍ତାକୁ ଗଲେ ମା ପିଲାକୁ ଉଚିତ ରାସ୍ତାକୁ ଆଣିବା ପାଇଁ ଉପଦେଶ ଦିଏ। ପିଲାଟି ଭଲ ମଣିଷ ହେଉ ବୋଲି ମା ତାର ପିଲାକୁ ଆକଟ କରେ, ପିଲାକୁ ଶାସନ ମଧ୍ୟ କରିଥାଏ। ଠିକ୍ ସେହିପରି ବାବୁସାନଙ୍କ ମା ଅପରାଜିତା ମହାନ୍ତି ନିଜ ମା ହେବାର କର୍ତ୍ତବ୍ୟ ନିଭାଉଛନ୍ତି। ଆଜ୍ଞା, ନିଜ ଅବୁଝା ପୁଅକୁ ଅବାଟରୁ ଠିକ୍ ବାଟକୁ ଆଣିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ, ଯେଉଁଠି ଗୋଟେ ମା ତାର ଦୁଷ୍ଟ ପୁଅକୁ ଭଲ କରିବାକୁ ଚେଷ୍ଟା କରୁଛି, ସେଇଠି ଆଉ ଗୋଟିଏ ମା ନିଜ ଦୁଷ୍ଟ ଝିଅକୁ ଆହୁରି ଅବାଟକୁ ଯିବାରେ ପ୍ରେରଣା ଦେଉଛି। ଆହୁରି ଦୁଷ୍ଟାମୀ କରିବାକୁ ସପୋର୍ଟ କରୁଛି। ସେ ମା ଜଣକ ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ର। ଗୋଟେ ପଟେ ଅପରାଜିତା ମହାନ୍ତି ତାଙ୍କ ପୁଅକୁ କିପରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ପୁଅ ବାବୁସାନ ମହାନ୍ତି ନିଜ ସ୍ତ୍ରୀ ପିଲା ଛୁଆ ପରିବାରକୁ ଛାଡ଼ି ଅନ୍ୟ ଗୋଟେ ଝିଅ ପ୍ରେମରେ ପଡ଼ି କିପରି ପରିବାରର ମାନ ସମ୍ମାନ ତଳେ ପକାଉଛି, କିପରି ନିଜର ସୁନାର ସଂସାରକୁ ନିଜ ହାତରେ ଭାଙ୍ଗିରୁଜି ଚୁର୍ମାର କରିଦେଉଛି, ଏହାକୁ ନେଇ ମା ବାପା ଦୁହେଁ ଲଜ୍ଜିତ। ସେଇଥିପାଇଁ ତ ଅପରାଜିତା ପୁଅ ବିରୋଧରେ ଯାଇ ବୋହୂକୁ କିପରି ସପୋର୍ଟ କରିଛନ୍ତି ଆପଣମାନେ ଦେଖିଥିବେ ନିଶ୍ଚୟ, କାରଣ ସେ ଜାଣିଛନ୍ତି ତାଙ୍କ ପୁଅର ହିଁ ଦୋଷ ଅଛି। ତାଙ୍କ ପୁଅ ଭୁଲ ରାସ୍ତାରେ ଯାଉଛି, ତାଙ୍କ ପୁଅ ଭୁଲ ସଙ୍ଗତରେ ପଡ଼ିଛି। ଏଥିସହିତ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ବାବୁରେ ତୁ ଯେଉଁଠି ବି ଅଛୁ ଭଲରେ ଥା, ଏବେ ବି ସମୟ ଅଛି, ତୁ ତୋ ନିଜକୁ ବଦଳେଇ ଦେ। ଯେଉଁମାନଙ୍କୁ ତୁ ନିଜର ଭାବୁଛୁ, ଯାହା ପାଇଁ ତୁ ତୋ ପରିବାରକୁ ଆଜି ସାରା ସମାଜ ଆଗରେ ଲୋକହସା କରିଛୁ, ସେମାନଙ୍କ ସାଙ୍ଗ ଛାଡ଼ିଦେ ରେ ବାବୁ। ସେମାନେ ତୋ ଅସୁବିଧା ବେଳେ ସାଥ ଦେବେନି, ତୋ ପରିବାର ହିଁ ତୋ ସାଥ ଦେବ। ତୋର ଯଦି କିଛି ଅସୁବିଧା ଅଛି ତୁ କାହାକୁ ନ କହିଲୁ ନାହିଁ, ତୋ ମାଆକୁ ତ କହିପାରିବୁ ନା, ତୁ ସେ ଅସାମାଜିକ ଦୁନିଆରୁ ନିଜକୁ ଦୂରେଇ ଦେ, ତୁ ତୋ ପରିବାର ପାଖକୁ ଫେରି ଆସ। ତୁ ଯେବେ ବି ଆସିବୁ ତୋ ପରିବାର ତୋ ସାଥିରେ ସବୁବେଳେ ରହିଛି, ଆଉ ଆଗକୁ ବି ରହିବ ମଧ୍ୟ। ଏମିତି କହି ନିଜର ଅବୁଝା ପୁଅକୁ ବୁଝାଇବାକୁ ଚେଷ୍ଟା କରିଥିଲା ମା। କାଳେ ପୁଅ ଏସବୁ ଶୁଣି ବଦଳିଯିବ କି? ହେଲେ ସେପଟେ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ର ପୁରା ଭିନ୍ନ ଦିଗରେ ରହିଛନ୍ତି। ଆଜ୍ଞା, ସତେ ଯେମିତି ସେ ମା ନୁହେଁ, ମା ରୂପରେ ଗୋଟେ ଦଲାଲ ଭାବରେ ନିଜ ଝିଅକୁ ଖରାପ କାମରେ ଲଗାଇବାକୁ ପ୍ରୋତ୍ସାହନ ଦେଉଛନ୍ତି। ଝିଅର ସବୁ କଳା କାରନାମା ଜାଣି ମଧ୍ୟ ମୋ ଝିଅ ପୁରା ଗୋଟେ ସୁନାମୁଣ୍ଡା ବୋଲି କହିଛନ୍ତି। ମୋ ଝିଅ ବହୁତ ସଂସ୍କାରୀ, ତାର ଶିକ୍ଷା ଦୀକ୍ଷା ବହୁତ ଉଚ୍ଚକୋଟୀର। ମୋ ଝିଅ ପାଇଁ ପରା ଆଜି ଓଡ଼ିଶାର ନାଁ ରୋଶନ ହୋଇଛି। ଏସବୁ ଘଟଣାରେ ମୋ ଝିଅର କୌଣସି ବି ଦୋଷ ନାହିଁ, ଯାହା ଦୋଷ ଅଛି ସେହି ବାବୁସାନର, ତା ସ୍ତ୍ରୀର ଏବଂ ତା ପରିବାର ଲୋକଙ୍କର। ଖାଲି ଖାଲିଟାରେ ମୋର ନିରୀହ ଝିଅକୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି। ମୋ ଝିଅର ଇମେଜ୍ ଖରାପ କରିବାକୁ ପ୍ଲାନିଂ କରି ଏପରି ମୋ ଝିଅକୁ ପୁରା ଓଡ଼ିଶାବାସୀଙ୍କ ଆଗରେ ଲୋକହସା ମଧ୍ୟ କରାଇଛନ୍ତି। ବାବୁସାନ ଆଉ ପ୍ରକୃତିଙ୍କ ବିଷୟରେ ସବୁ ଜାଣି ମଧ୍ୟ ତାଙ୍କ ଦୁହିଁଙ୍କ ଭିତରେ ସେପରି କିଛି ସମ୍ପର୍କ ନାହିଁ, ସେମାନେ ଦୁହେଁ ପିଲାବେଳୁ ଭଲ ସାଙ୍ଗ ବୋଲି ମା କୃଷ୍ଣପ୍ରିୟା ମିଶ୍ର କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ଛୋଟ ଘଟଣା, ଏମିତି ଛୋଟ ମୋଟ ଘଟଣା ଫିଲ୍ମ ଲାଇନ୍ରେ ଘଟେ, ତାକୁ ନେଇ ଏତେ ଇସ୍ୟୁ କରିବା କିଛି ଦରକାର ନାହିଁ। ବାବୁସାନ ଏବଂ ପ୍ରକୃତିଙ୍କର ସମ୍ପର୍କକୁ ନେଇ ବାବୁସାନଙ୍କ ପରିବାର ପକ୍ଷରୁ ପ୍ରକୃତିଙ୍କ ପରିବାର କହିବା ପରେ ମଧ୍ୟ ତାଙ୍କ ବାପା ମା ଝିଅକୁ ଆକଟ କରିବା ବଦଳରେ ଝିଅକୁ ଆହୁରି ଏପରି କରିବାକୁ ଉତ୍ସାହିତ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ
ଦୁଇଟି ମାଆଙ୍କର କଥାବାର୍ତ୍ତାରେ ଆଉ ସଂସ୍କାର ଭିତରେ କିପରି ଆକାଶ ପାତାଳର ଫରକ ରହିଛି। ଗୋଟିଏ ମାଆ ପୁଅର ଏଭଳି କାମ ପାଇଁ ଲଜ୍ଜିତ ଓ ପଶ୍ଚାତାପ କରୁଥିବା ବେଳେ ଆଉ ଗୋଟିଏ ମାଆ ଝିଅର ଏଭଳି ଥାର୍ଡ ଗ୍ରେଡ୍ କାମ ପାଇଁ କେତେ ଗର୍ବିତ। ଏପରି ମାଆମାନଙ୍କ ପ୍ରକୃତି ଯୋଗୁଁ ଝିଅ ଆଜି କଣ୍ଟ୍ରୋଭର୍ସିର ଶିରୋନାମା ପାଲଟିଛି। ବାହ କୃଷ୍ଣପ୍ରିୟା ମ୍ୟାଡ଼ାମ, ତମକୁ ତ କୋଟି ସଲାମ। ବ୍ୟୁରୋ ରିପୋର୍ଟ, ଏ1 ଓଡ଼ିଆ। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।